ସମସ୍ତେ କହୁଛନ୍ତି କ'ଣ ନା ଆମେ ଓଡ଼ିଆ ଭାରି ବଢ଼ିଆ, ଓଡ଼ିଶାବାସୀ ଭାରି ସାହସୀ। କେଉଁ ଓଡ଼ିଆ ଭାରି ବଢ଼ିଆ, କେଉଁ ଓଡ଼ିଶାବାସୀ ଭାରି ସାହସୀ? ଯଦି ସାହସ ଅଛି ତେବେ ମୁକାବିଲା କର। ଆରେ ଆମେ ଓଡ଼ିଆ, ତୁମେ ଓଡ଼ିଆ ହେଇକି ମୋତେ ପଦେ ଗାଳି ଦେବ, ମୁଁ ସହିବି। ମୁଁ ଓଡ଼ିଆ ହେଇକି ତୁମକୁ ଗାଳି ଦେବି, ତୁମେ ପଦେ ସହିବ। କିନ୍ତୁ ଗୋଟେ ତାମିଲ ବାଲା ଏଠି ଆସିକି ତୁମକୁ ଚାବୁକ ମାରୁଛି, ତୁମ ସାମ୍ନାରେ ତୁମ ସ୍ତ୍ରୀକି ଟଣା ଘୁଷରା କରୁଛି, ତୁମ ମାଇକିଣା ସାମ୍ନାରେ ତୁମକୁ ମାରିବ, ତୁମ ଝିଅ ସାମ୍ନାରେ ତୁମକୁ ମାରିବ। କେଡ଼େ ନପୁଂସରେ! ଅରେ ହିଂସ୍ର କୁତ୍ତା କୁକୁର! ଅରେ ଟିକେ ନିଜ ହୃଦୟକୁ ତାକତ ବଢ଼ାଅ, ସାମ୍ନା କର, ମୁକାବିଲା କର, ଦେଖେଇ ଦିଅ ଓଡ଼ିଶାବାସୀ ଭାରି ସାହସୀ। ଭାଇ ମୁଁ ଭଦ୍ରକ ଛୁଆ, ଧାମନଗର ନିର୍ବାଚନ ମଣ୍ଡଳୀର ଯେ ପର୍ଯ୍ୟନ୍ତ ବଞ୍ଚିଛି ନା ଛାଡ଼ିବୁନୁ। ଆମେ ଆମର ଗୋଟାଏ ଶପଥ, ମୁଡ଼ି ଦମୁ, ତାଡ଼ି ବି ଦମୁ, ଓପାଡ଼ିକି ଫିଙ୍ଗି ବି ଦମୁ। ଏଥର ଗୋଟାଏ ଶପଥ ନିଅ, ଉଡ଼େଇକି ଫିଙ୍ଗି ଦବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।